ଦେଖନ୍ତୁ ଆମର କିଛି ଭେଣ୍ଡି ଆଉ ଜହ୍ନି ଆଉ ପୋଟଳକୁ ନେଇଛି ତାକୁ ମଝିରୁ ଚୋପା ଛଡ଼େଇକି ମଝିରୁ କାଟି ନେବା। କାଟି ନେଇକି ଧୋଇ କରି ରଖିବା। ତାର ମସଲା ପାଇଁ ଦେଖନ୍ତୁ ମୁଁ ରେଡ଼ି କ'ଣ ସବୁ ନେଇଛି ଆପଣ ଦେଖନ୍ତୁ। ମୁଁ ମସଲା ରେଡ଼ି କରି ନେବା। ରେଡ଼ି କରିସାରିଲା ପରେ କଢ଼େଇର ତେଲ ଦେବା। ତେଲ ଦେଇ ସାରିଲା ପରେ ସେ ବାଟିକି ରଖିଦେବା ମସଲା ଦେହର ଲୁଣ ହଳଦୀ ପକାଇ ଭଲ ଭାବରେ କଷିଦେବା। କଷି ଦେଇ ସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ କାଟିକି ରଖିଦେବା ଜହ୍ନି ଭେଣ୍ଡି ପୋଟଳରେ ମଝିରେ ଆମେ ମସଲାକୁ ଦେଇଦେବା। ମସଲା ଦେଇ ସାରିଲା ପରେ ତାପରେ କଢ଼େଇରେ ଆଉ କିଛି ତେଲ ଦେବା। ତେଲ ଦେଇ ସାରିଲା ପରେ ସେ ଭେଣ୍ଡି ପୋଟଳ ସବୁ ପରିବାକୁ ପକାଇ ଦେଇକି ସେଥିରେ ଆବଶ୍ୟକ ପରେ ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଇଥିଲା ସେ ପୁରା ଦର ସିଝା ହେଇ ଆସିଲା ପରେ ସେଥିରେ ମୁଁ ଆଗରୁ ଚାଉଳ ଅଳ୍ପ ଅରୁଆ ଚାଉଳକୁ ବାଟିକି ରଖିଛି ତାକୁ ପକାଇଦେବା। ଟିକେ ପାଣି କରି ପକାଇଦେବେ। ପକାଇ ଦେଇ ସାରିଲା ପରେ ଭଲ ଭାବରେ ନାଙ୍ଗି ଦେବେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ମିଶିଯାଏ। ତା ମିଶି ଦେଇ ସାରିଲା ପରେ ତାକୁ ଭଲ ଭାବରେ ପୁଡ଼ପୁଡ଼ିଆ କରି ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଜହ୍ନି ଭେଣ୍ଡି ଆଉ ପୋଟଳର ପିଠଉ ଭଜା।